ଥରେ ସାଧୁ ଓ ଓକିଲଙ୍କ ମଧ୍ୟରେ ଯୁକ୍ତି ଲାଗିଲା। ଭଗବାନ ସତରେ ଅଛନ୍ତି ନା ନାହିଁ ଏହାକୁ ପ୍ରମାଣ କରିବାକୁ ଯାଇ ସାଧୁ ମହାରାଜ କ'ଣ କ'ଣ କଲେ ଚାଲନ୍ତୁ ଗପ ବିଷୟରେ ଶୁଣିବା। ଜଣେ ମୁନି ରାମାୟଣ କହୁଥିଲେ। ଲୋକମାନେ ଖୁସି ହୋଇ ଆସନ୍ତି ଏବଂ ଯାଆନ୍ତି। ସାଧୁ ମହାରାଜଙ୍କର ଏକ ନିୟମ ଥିଲା ଯେ ପ୍ରତିଦିନ କାହାଣୀ ଆରମ୍ଭ କରିବା ପୂର୍ବରୁ ସେ ଆସନ୍ତୁ ପ୍ରଭୁ ହନୁମାନ ଏଠାରେ ବସନ୍ତୁ କହି ହନୁମାନଙ୍କୁ ଆହ୍ୱାନ କରୁଥିଲେ ଏବଂ ତାପରେ ସେ ଗୋଟିଏ ଘଣ୍ଟା ପାଇଁ ପ୍ରବଚନ ଦେଉଥିଲେ। କାହାଣୀ ଶୁଣିବା ପାଇଁ ପ୍ରତିଦିନ ଜଣେ ଓକିଲ ଆସୁଥିଲେ। ଦିନେ ଓକିଲଙ୍କ ଭକ୍ତି ଯୁକ୍ତି ଦ୍ୱାରା ଅତିଶୟ ପ୍ରଭାବିତ ହୋଇଗଲା। ସେ ଭାବିଲେ ଯେ ସାଧୁ ମହାରାଜ ପ୍ରତିଦିନ ଡାକୁଛନ୍ତି ଆସନ୍ତୁ ପ୍ରଭୁ ହନୁମାନ ଏଠାରେ ବସନ୍ତୁ, ତେବେ ସତରେ କ'ଣ ହନୁମାନ ଆସନ୍ତି? ତେଣୁ ଓକିଲ ସାଧୁ ମହାରାଜଙ୍କୁ ପଚାରିଲେ, ମହାରାଜ ଆପଣ ରାମାୟଣର କାହାଣୀ ବହୁତ ଭଲ ଭାବରେ କୁହନ୍ତି, ମୁଁ ଏହାକୁ ବହୁତ ଉପଭୋଗ କରେ, କିନ୍ତୁ ହନୁମାନଙ୍କୁ ଆପଣ ପ୍ରତିଦିନ ଯେଉଁ ସିଂହାସନ ପ୍ରଦାନ କରନ୍ତି ତାହା ଉପରେ କ'ଣ ପ୍ରକୃତରେ ପ୍ରଭୁ ହନୁମାନ ବସନ୍ତି? ସାଧୁ ମହାରାଜ କହିଲେ, ହଁ, ଏହା ମୋର ବ୍ୟକ୍ତିଗତ ବିଶ୍ୱାସ ଯେ ଯଦି ରାମ କଥା ପରିବେଷଣ ହେଉଛି ତେବେ ପ୍ରଭୁ ହନୁମାନ ନିଶ୍ଚିତ ଭାବରେ ଆସନ୍ତି। ଓକିଲ କହିଲେ, ମହାରାଜ ନା, ଏହା ମୋତେ ଠିକ୍ ଲାଗୁନି। ପ୍ରଭୁ ହନୁମାନ ଏଠାକୁ ଆସୁଛନ୍ତି ବୋଲି କିଛି ପ୍ରମାଣ ଦିଅନ୍ତୁ। ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ପ୍ରଭୁ ହନୁମାନ ଆପଣଙ୍କ କାହାଣୀ ଶୁଣିବାକୁ ଆସନ୍ତି। ମହାରାଜ ବୁଝାଇଲେ, ଭାଇ, ବିଶ୍ୱାସକୁ କୌଣସି ପ୍ରମାଣ ଦ୍ୱାରା ପରୀକ୍ଷା କରାଯିବା ଉଚିତ ନୁହେଁ। ଏହା ଜଣେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପ୍ରେମ ବ୍ୟକ୍ତିଗତ ବିଶ୍ୱାସର ବିଷୟ। ଯଦି ତୁମେ ଏପରି କୁହ ମୁଁ ପ୍ରଚାର ବନ୍ଦ କରିଦେବି, ନଚେତ୍ ତୁମେ ପ୍ରବଚନକୁ ଆସିବା ବନ୍ଦ କରିଦେବ। କିନ୍ତୁ ଓକିଲ ମାନିଲେ ନାହିଁ। ସେ ଆହୁରି କହିଲେ, ଆପଣ ବହୁତ ଦିନ ଧରି ଏହି ଦାବି କରିଆସୁଛନ୍ତି। ଆପଣ ନିଶ୍ଚୟ ଅନ୍ୟ ଜାଗାରେ ମଧ୍ୟ ଏହି ଦାବି କରୁଥିବେ। ତେଣୁ ମହାରାଜ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ପ୍ରଭୁ ହନୁମାନ କାହାଣୀ ଶୁଣିବାକୁ ଆସନ୍ତି। ଏହିପରି ଭାବରେ ଉଭୟଙ୍କ ମଧ୍ୟରେ ବିତର୍କ ଜାରି ରହିଲା। ବାକ୍ ସଂଘର୍ଷ ଆହୁରି ବଢ଼ିଗଲା। ପରାସ୍ତ ହୋଇ ସାଧୁ ମହାରାଜ କହିଲେ, ପ୍ରଭୁ ହନୁମାନ ଅଛନ୍ତି କି ନାହିଁ ମୁଁ କାଲି ପ୍ରମାଣ ଦେବି। କାଲି କାହାଣୀ ଆରମ୍ଭ ହେଲେ ମୁଁ ଏହାକୁ ପ୍ରମାଣ କରିବାକୁ ଚେଷ୍ଟା କରିବି। ମୁଁ ପ୍ରଭୁ ହନୁମାନଙ୍କୁ ଯେଉଁ ସିଂହାସନରେ ବସିବାକୁ କହୁଛି ତୁମେ ଆଜି ସେହି ସିଂହାସନକୁ ତୁମ ଘରକୁ ନେଇଯାଅ। କାଲି ସେହି ସିଂହାସନକୁ ତୁମ ସହିତ ଆଣ। ତାପରେ ମୁଁ କାଲି ଏଠାରେ ସିଂହାସନ ରଖିବି। କାହାଣୀ ପୂର୍ବରୁ ମୁଁ ପ୍ରଭୁ ହନୁମାନଙ୍କୁ ଆହ୍ୱାନ କରିବି। ତାପରେ ତୁମେ ସିଂହାସନକୁ ଉପରକୁ ଉଠାଇବ। ଯଦି ତୁମେ ସିଂହାସନ ଉଠାଇ ପାରିବ ତେବେ ବୁଝିବ ଯେ ପ୍ରଭୁ ହନୁମାନ ସେଠାରେ ନାହାନ୍ତି। ଓକିଲ ଏହି ପରୀକ୍ଷା ପାଇଁ ରାଜି ହେଲେ। ସାଧୁ ମହାରାଜ କହିଲେ, ଆମେ ଏହା ମଧ୍ୟ ନିଷ୍ପତ୍ତି ନେବା ଯେ ପରାଜିତ ବ୍ୟକ୍ତି କ'ଣ କରିବ। ଏହା ସତ୍ୟର ପରୀକ୍ଷା। ଓକିଲ କହିଲେ, ଯଦି ମୁଁ ସିଂହାସନ ଉଠାଇ ପାରିବି ନାହିଁ ତେବେ ମୁଁ ମୋର ଆଇନ ଅଭ୍ୟାସ ଛାଡ଼ିଦେବି ଏବଂ ଆପଣଙ୍କ ଠାରୁ ଦୀକ୍ଷା ନେବି। ଯଦି ଆପଣ ପରାସ୍ତ ହୁଅନ୍ତି ତେବେ ଆପଣ କ'ଣ କରିବେ? ସାଧୁ କହିଲେ, ମୁଁ କାହାଣୀ କହିବା ଛାଡ଼ି ତୁମ ଅଫିସରେ ପିଅନ ହୋଇଯିବି। ପରଦିନ କଥା ମଣ୍ଡପ ଏପରି ଲୋକଙ୍କ ସହିତ ପରିପୂର୍ଣ୍ଣ ଥିଲା ଯେଉଁମାନେ ପ୍ରତିଦିନ କଥା ଶୁଣିବାକୁ ଆସୁନଥିଲେ। ଯେଉଁମାନେ ନିୟମିତ କଥା ଶୁଣିବାକୁ ଆସୁନଥିଲେ ସେମାନେ ମଧ୍ୟ ଭକ୍ତି, ପ୍ରେମ ଏବଂ ବିଶ୍ୱାସର ପରୀକ୍ଷା ଦେଖିବାକୁ ଆସିଥିଲେ। ଭିଡ଼ ବହୁତ ଥିଲା ଏବଂ ମଣ୍ଡପ ପୂର୍ଣ୍ଣ ଥିଲା। ସାଧୁ ମହାରାଜ ଏବଂ ଓକିଲ କଥା ମଣ୍ଡପରେ ପହଞ୍ଚିଲେ। ଏକ ସିଂହାସନ ସ୍ଥାପନ କରାଗଲା। ସାଧୁ ମହାରାଜ ଅଶ୍ରୁଳ ଆଖିରେ ମଙ୍ଗଳାଚରଣ କଲେ ଏବଂ ତାପରେ କହିଲେ, ଆସନ୍ତୁ ପ୍ରଭୁ ହନୁମାନ ଏଠାରେ ବସନ୍ତୁ। ଏହା କହିବା ମାତ୍ରେ ସାଧୁ ମହାରାଜଙ୍କ ଆଖି ଅଶ୍ରୁଳ ହୋଇଗଲା। ସନ୍ନ୍ୟାସୀ ନିଜ ମନକୁ କହିଲେ, ପ୍ରଭୁ, ଆଜିର ପ୍ରଶ୍ନ ମୋର ନୁହେଁ ବରଂ ରଘୁକୁଳ ପରମ୍ପରାର କଥା। ମୁଁ କେବଳ ଜଣେ ସାଧାରଣ ବ୍ୟକ୍ତି। ଦୟାକରି ମୋର ଭକ୍ତି ଏବଂ ବିଶ୍ୱାସର ସମ୍ମାନ ରକ୍ଷା କରନ୍ତୁ। ତାପରେ ଓକିଲଙ୍କୁ ନିମନ୍ତ୍ରଣ କରାଗଲା। ଆସ, ତୁମେ ପ୍ରଭୁଙ୍କ ସିଂହାସନ ଉଠାଇ ଦିଅ। ଲୋକଙ୍କ ଆଖି ସ୍ଥିର ହୋଇଗଲା। ଓକିଲ ଠିଆ ହେଲେ। ସେ ସିଂହାସନ ଉଠାଇବା ପାଇଁ ହାତ ବଢ଼ାଇଲେ କିନ୍ତୁ ଛୁଇଁ ପାରିଲେ ନାହିଁ। ଯେକୌଣସି କାରଣରୁ ସେ 3 ଥର ଚେଷ୍ଟା କଲେ କିନ୍ତୁ 3 ଥର ବିଫଳ ହେଲେ। ସାଧୁ ମହାରାଜ ଦେଖୁଥିଲେ କିନ୍ତୁ ଓକିଲ ସିଂହାସନକୁ ଛୁଇଁ ପାରିଲେ ନାହିଁ। ଧରି ରଖିବା ତ ଦୂରର କଥା, 3 ଥର ଓକିଲ ଝାଳରେ ଭିଜିଗଲେ। ଓକିଲ ସାଧୁ ମହାରାଜଙ୍କ ପାଦତଳେ ପଡ଼ି କହିଲେ, ମହାରାଜ, ସିଂହାସନ ଉଠାଇବା ତ ଦୂରର କଥା, ମୁଁ ଜାଣିପାରୁନାହିଁ କାହିଁକି ମୋ ହାତ ସିଂହାସନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତେଣୁ ମୁଁ ମୋର ପରାଜୟକୁ ଗ୍ରହଣ କରୁଛି। କୁହାଯାଏ ଯେ ବିଶ୍ୱାସ ଏବଂ ଭକ୍ତିର ସହିତ କରାଯାଉଥିବା ପୂଜାରେ ଅପାର ଶକ୍ତି ଥାଏ। ଯଦି ଆପଣ ଏଥିରେ ବିଶ୍ୱାସ କରନ୍ତି ତେବେ ଏହା ଠାକୁର, ଯଦି ବିଶ୍ୱାସ ନ କରନ୍ତି ତେବେ ଏହା ପଥର। ସେଥିପାଇଁ କୁହାଯାଏ ମାନିଲେ ଠାକୁର, ନ ମାନିଲେ ପଥର। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।